ହ୍ୟାଲୋ ହାଏ ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁଶୀଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି SD ସମ୍ଭବ ଚ୍ୟାନେଲ ମାଧ୍ୟମରେ। ଜୀବନର ଅଙ୍କା ବଙ୍କା ନଦୀରେ ଟିକେ ଫୁର୍ସତ ପାଇଲେ ନିଜକୁ ଏମିତି ଏକ ସୁନ୍ଦର ପ୍ରକୃତିର ମନୋହର ଦୃଶ୍ୟରେ ନିଜକୁ ଅତି ବିମୋହିତ କରିଦେବା, ଏହା ହେଉଛି ଗୋଟିଏ ମଣିଷର ଆତ୍ମାର ଯାହାକି ଗୋଟେ ନୂତନ ଜାଗା ଖୋଜୁଥାଏ। ତାହା ହିଁ ଏକ ସମ୍ପୂର୍ଣ୍ଣ ଶାନ୍ତ ପରିବେଶକୁ ମନମୁଗ୍ଧ କରିଦିଏ, ଯେଉଁଥିରେ ମଣିଷର ନିଜର ଚିନ୍ତାର ଆଉ ବିକାଶର ଅଧିକରୁ ଅଧିକ। ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ଆଜି ମଣିଷ ଯେତେ ଏକୁଟିଆ ହେବା ପାଇଁ ଚେଷ୍ଟା କରୁଛି, ସେତେ ନିଜଠୁ ଆଉ ଅନ୍ୟମାନଙ୍କଠାରୁ ଦୂରେଇ ମଧ୍ୟ ଚାଲିଯାଉଛି। ଏମିତି ବି ସମ୍ପର୍କ ଠାରୁ ଦୂରେଇ ଯାଉଛି, ଜୀବନ ଠାରୁ ବି ଦୂରେଇ ଯାଉଛି। କାହିଁକି ନା ମଣିଷ ଆଜି ନିଜେ ଏକ ଏକୁଟିଆ ଅନୁଭବ କରୁଛି। କାହିଁକି ନା ଏ ସମାଜ, ଏ ଦୁନିଆ ଆଗରେ ନିଜେ ନିଜକୁ ସଂକୁଚିତ ମନେ କରୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାକି ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏମିତି ଏକ ହୃଦୟସ୍ପର୍ଶୀ ଭିଡ଼ିଓ ଆଣିବି, ଯାହାକି ଆପଣମାନଙ୍କ ଜୀବନରେ ଚାଲିଥିବା ଉତ୍ଥାନ ପତନକୁ ଦୂରେଇ ଯିବ। ଆଉ ଆପଣମାନେ ବି ଏହାକୁ ବହୁତ ଆନନ୍ଦିତ ହେବେ, ଯାହାକି ଆପଣଙ୍କ ମନ ଶାନ୍ତ ଆଉ ଖୁସି ଭରିଯିବ। ଜୟ ଜଗନ୍ନାଥ।